ଆଶୀର୍ବାଦ ମୋର ନେଇ ପରମାୟୁ ମୋର ମାଲ ଯା ଶାଶୁ ଘର ବାହାଘର ଦୁହେ ବାଲି ଘର ଦିନ ଥିଲା ଲୋକଙ୍କ ମନୋରଞ୍ଜନ କରୁଥିଲେ ନାଚ ଗୀତ କରି ଡ୍ରାମା କରି ଲୋକଙ୍କ ମନ ମୋହୁଥିଲେ ଏମାନଙ୍କ ଡାଇଲଗରେ ଉଛୁଳିତ ପଡୁଥିଲା ମଞ୍ଚ ମାତ୍ର ଏବେ ହାତରେ ରେଞ୍ଚି ଧରି ଏମାନେ ସାରିଛନ୍ତି ମେକାନିକ ଆମେ କହୁଛୁ କଳାକାରଙ୍କ କଥା ଲକଡାଉନ ପାଇଁ କେନ୍ଦୁଝର ଆନନ୍ଦପୁରରେ ହାତ ବାନ୍ଧି ବସୁଛନ୍ତି କଳାକାର ମଞ୍ଚ ପରିବେଷଣ ବନ୍ଦ ଥିବାରୁ କ'ଣ କରିବେ ଏମାନେ କେମିତି ଚଳିବ ତେଲ ଲୁଣ ସଂସାର ଚାରିଆଡ଼ୁ ନିରାଶ ହେବା ପରି କିଏ ପରିବା ଦୋକାନ ଖୋଲିଛି ତ ଆଉ କିଏ ଗ୍ୟାରେଜ୍ ଖୋଲିଛି ସରକାରଙ୍କର ଯେଉଁ ନିୟମ କଲେ ଏଇ ନିୟମ ଅନୁସାରେ ସବୁ ମହଲ ଖୋଲିଲା ପାର୍କ ଖୋଲିଲା ଆଉ ଯାତ୍ରା ପାଇଁ ବି ଅନୁମତି ଦିଆଗଲା ଆଉ ଆମର ଯେଉଁ ଆମେ ଯେଉଁ କଳାକାରମାନେ ଅଛୁ କେଉଁଠି ଗୋଟେ ଓଡ଼ିଶୀ ପ୍ରୋଜେକ୍ଟ କରୁଛୁ କିମ୍ବା ଗୋଟେ ନାଟକ କରୁଛୁ ଏମାନଙ୍କୁ ସରକାର ଆମକୁ ଅନୁମତି ଦେଲାନି ତେଣୁ ଆମେ ଭାରି କଷ୍ଟରେ ଚଳୁଛୁ କିଏ ପରିବା ବିକିଲାଣି ତ କିଏ କେଉଁ ଗ୍ୟାରେଜରେ କାମ କଲାଣି କିଏ କେମିତି କଲାଣି ଏଇ ଏଇ ଅବସ୍ଥା ନେଇକି ଆମେମାନେ ଚଳୁଛୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ସେ ଯଦି ଆମ ପାଇଁ ଏତିକି ଦୟା କରନ୍ତେ ଆମେମାନେ ଚିର ଉପକୃତ ହୁଅନ୍ତୁ କଳାକାରମାନେ କିଏ ଦୁଃଖ କିଏ ଦୁର୍ଦ୍ଦିନରେ କାଳ କାଟୁଛନ୍ତି ଏକଥା ଟିକିଏ ନଜରକୁ ଆଣିଲେ କ'ଣ ଭଲ ହୁଅନ୍ତାନି ଏକଥା କ'ଣ ଟିକିଏ ବୁଝିଲେ ଭଲ ହୁଅନ୍ତାନି ଛୋଟ ଛୋଟ କଥାଟିକୁ ସମସ୍ତେ ସବୁ କଥା କରୁଛନ୍ତି କିନ୍ତୁ ଗୋଟିଏ କଳାକାରର ଆତ୍ମାଟାକୁ କେହି ଚିହ୍ନିଛି କେବେ ସିଏ ନିଜେ କାନ୍ଦିକି ଅନ୍ୟ ମୁହଁରେ ହସ ଫୁଟାଏ ଏହା ହେଉଛି କଳାକାରର ଲକ୍ଷଣ କିନ୍ତୁ କିଏ ବୁଝୁଛି ସେ କଥା ଠାକୁର କରନ୍ତୁ ଏ କଳାକାରମାନଙ୍କର ଦୁଃଖ ଟିକିଏ ଦୂର ହେଇଯାଏ ପନ୍ଧାପାଦରେ ଦର୍ଶକଙ୍କ ମନୋରଞ୍ଜନ କରୁଥିବା କଳାକାରଙ୍କୁ ଏବେ ରାତି ପାହିଲେ ଘାରୁଛି ପେଟ ଚିନ୍ତା ସ୍ଥିତି ସ୍ୱାଭାବିକ ହେବାକୁ ମନରେ ଆଶା ଏବେ ମଳିବାକୁ ବସିଲାଣି ପୂର୍ବରୁ ଯାହା ଦୁଇ ପଇସା ସଞ୍ଚୟ ହୋଇଥିଲା ତାହା ସମୁଦ୍ରକୁ ସଂଖ୍ୟବଳି କେବେଠାରୁ ସରିଗଲାଣି ସରକାର ଏମାନଙ୍କ ଉପରେ ନଜର ଦେଇ କୋଭିଡ୍ ନିୟମ ମାନି ଯଦି ମଞ୍ଚ ଖୋଲିବାକୁ ଅନୁମତି ଦିଅନ୍ତେ ତେବେ କଳାକାରଙ୍କ ପରିବାର ସୁଖ ସ୍ୱଚ୍ଛନ୍ଦରେ ଅତିବାହିତ ହୋଇପାରନ୍ତା ସରକାରଙ୍କ ପାଖରେ ଗୋଟେ ବିନମ୍ର ଅନୁରୋଧ ଏଇ କଳାକାରମାନଙ୍କୁ ଆପଣ ଟିକିଏ ପରଖିନିଅନ୍ତୁ ଏବଂ ଆପଣ ନିଅନ୍ତୁ ଆପଣଙ୍କର ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କର କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆପଣମାନେ ଏଇ ମଞ୍ଚ କଳାକାରଙ୍କୁ ମଞ୍ଚକୁ ଛାଡ଼ନ୍ତୁ ଏବଂ ସେମାନେ ନହେଲେ ରାଜରାସ୍ତାକୁ ଓହ୍ଲେଇବେ ଏବଂ ଆଉ କିଛି ଦିନ ପରେ କଳାକାରମାନେ ଭୋକ ଉପାସରେ ମରିଯିବେ ଅନେକ କଳାକାର କିଏ ମାଛ ବିକୁଛି କିଏ ମାଂସ ବିକୁଛି କିଏ ପନିପରିବା ବିକୁଛି ଯେକୌଣସି ଉପାୟରେ ସମସ୍ତେ ସଂଘର୍ଷମୟ ଜୀବନରେ କାଳାତିପାତି କରୁଛନ୍ତି କେମିତି ବଞ୍ଚିବେ ବଞ୍ଚିବାର ରାହା ସମସ୍ତେ ଖୋଜୁଛନ୍ତି ଏହାର ଭିତରେ ଯେଉଁ ଗାଇଡ଼ଲାଇନ୍ ଯେମିତି ସରକାର କରୁଛନ୍ତି ମାନେ ଏଇଟା ଠିକ୍ ହେଉନି ବୋଲି ଆମେ ଆଶା କରୁଛୁ କାହିଁକିନା ଯେଉଁଟା ଯେମିତି ହେଇପାରିବ ସମସ୍ତେ ଉପକୃତ ହେବେ ସେଥିପ୍ରତି ଟିକିଏ ସରକାର ଦୃଷ୍ଟି ଦେବା ଦରକାର କିଏ ବୁଝିବ କଳାକାରଙ୍କ ଦୁଃଖ କେମିତି କରିବେ ପେଟ ପାଟଣା ସରକାର କିଛିଟା ସରକାରୀ ସହାୟତା ସହ ମଞ୍ଚ ପରିବେଷଣକୁ ଅନୁମତି ଦିଅନ୍ତୁ ବୋଲି ସେମାନେ ଅନୁରୋଧ କରିଛନ୍ତି କେନ୍ଦୁଝର ଆନନ୍ଦପୁରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍